ଇଲେକ୍ସନ୍ ନିଶ୍ଚୟ ହେବ, ବାଇ ଇଲେକ୍ସନ୍। ଅଜିତ ମଙ୍ଗରାଜ ମରିଗଲେ, ଅତି ଦାରୁଣ ଦୁଃଖ। ଏପର୍ଯ୍ୟନ୍ତ କଂଗ୍ରେସର କ୍ୟାଣ୍ଡିଡ଼େଟ୍ ଫାଇନାଲ୍ ହେଇନି, ଆମର ପାଞ୍ଚ ସାତ ଜଣଙ୍କ ନାଁ ଶୁଣାଯାଉଛି। ଜଣେ ମିଶ୍ର ବୋଲି ଅଛନ୍ତି, ଜଣେ ମହିଳା ପାତ୍ର ଅଛନ୍ତି, ମାନସ ଆଚାର୍ଯ୍ୟ ଅଛନ୍ତି, ପୂର୍ଣ୍ଣ ସ୍ୱାଇଁ ଅଛନ୍ତି। ଅଜିତ ମଙ୍ଗରାଜଙ୍କ ସ୍ତ୍ରୀ ପାଇଁ ବହୁ ଲୋକଙ୍କର ଅନୁରୋଧ, ଜଣେ ଉଚ୍ଚ ଶିକ୍ଷିତା ଭଦ୍ର ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଆଶା ରହିଯାଇଛି, ଯେଉଁ କାର୍ଯ୍ୟ ପୂରଣ ହେଇନି, ଇଏ ଆସି ପୂରଣ କରିବେ। ତାଙ୍କ ଉପରେ ବହୁ ଚାପ ପଡ଼ୁଛି। ମୋ ପାଖରେ ମଧ୍ୟ ବହୁ ଭଉଣୀମାନେ, ଭାଇମାନେ, ଯୁବକମାନେ, ଶିକ୍ଷିତ ଲୋକ ସବୁ ଆସୁଛନ୍ତି। ତମେ ତାଙ୍କୁ ଦିଅ, ଖୁବ୍ ଭଲ ହେବ, ସିମ୍ପାଥି ଭୋଟ ପାଇବେ। ଏବଂ ସେ ଜଣେ ଭଦ୍ର ମହିଳା, ଉଚ୍ଚକୋଟୀର ଉଚ୍ଚ ଶିକ୍ଷିତା, ତାଙ୍କୁ ବି ସେ ବି ଚର୍ଚ୍ଚା ହେଉଛି। ତେଣୁ AICC ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଯିଏ ଅଛନ୍ତି ଚେଲା କୁମାର, ସେଇ ଫାଇନାଲ୍ କରିବେ। ଏଇ ଚାରି ପାଞ୍ଚ ଜଣ ଭିତରୁ କିଏ କ୍ୟାଣ୍ଡିଡ଼େଟ୍ ହେବେ ବୋଧେ ଯିବ ଜଣାପଡ଼ୁଛି, କାରଣ ଚାରିଆଡ଼ୁ ଚାପ ପଡ଼ୁଛି ବନ୍ଦନାଙ୍କୁ ଦିଆଯାଉ ବୋଲି। ବହୁ ଲୋକ ଲେଖିକି ଦେଇଛନ୍ତି, ମୋତେ ଗୋଟେ ବଡ଼ ପିଟିସନ୍ ଦେଇଛନ୍ତି, ତାଙ୍କୁ ଦିଆଯାଉ। ସେଇଟା ମଧ୍ୟ ମୁଁ ଫରୱାର୍ଡ଼ କରିଛି, PC ସଭାପତି ପାଖକୁ, AICC ପଠେଇଛି। ଭଲ ହେବ, ଭଦ୍ର ମହିଳା ଭଲ ଫାଇଟ୍ ଦେବେ ବୋଲି ସମସ୍ତେ କହୁଛନ୍ତି। ହଁ, ବଢ଼ିବ, ତାଙ୍କ ପରିବାର ଯାହାକୁ ଦେଲେ ବହୁତ ବଢ଼ିବ, ଖୁବ୍ ଭଲ ହେବ। କଂଗ୍ରେସ ସବୁବେଳେ ରହିଛି, 140 ବର୍ଷର ଦଳ। ପିପିଲି ଅଞ୍ଚଳରେ ଯାହା କାମ ହୋଇଛି କଂଗ୍ରେସ କରିଛି। ମହତାବଜୀ କରିଛନ୍ତି ଇରିଗେସନ୍, କଲେଜ, ହାଇସ୍କୁଲ, ଡାକ୍ତରଖାନା ସବୁ କରାହେଇଛି ସେ କଂଗ୍ରେସ ବେଳେ, ଖୁବ୍ ଭଲ ହେବ। 26 ତାରିଖ ଦୁଇ ଚାରି ଦୁଇ ତିନି ଦିନ ଭିତରେ ଫାଇନାଲ୍ ହେଇଯିବ, କାହାକୁ କ୍ୟାଣ୍ଡିଡ଼େଟ୍ କରିବେ ଆଉ। ଖୁବ୍ ଭଲ ହେବ, ଯେ ମୁଁ ଶୁଣୁଛି ଇଲେକ୍ସନ୍ କମିଶନ୍ ଯଦି କଟକଣା କରିଦିଅନ୍ତେ, ଯେମିତି ନବୀନ ବାବୁ ଲେଡ଼ିଜ୍ମାନଙ୍କୁ ଗଧେଇକିରି ମାଂସ ଭାତ ଡାଲି ଦେଇକିରି ଭୋଟ୍ ଦେଲେ, ଭର୍ଚୁଆଲ୍ ମିଟିଂ କଲେ, ଧର୍ମେନ୍ଦ୍ର ବିରାଟ ରାଲି, ମନ୍ତ୍ରୀମାନେ ବିରାଟ ରାଲି, ଯଦି ଇଲେକ୍ସନ୍ କମିଶନ୍ ସବୁ ରାଲି ଫାଲି ବନ୍ଦ କରିଦିଅନ୍ତେ, ମିଟିଂ ଫିଟିଂ ବନ୍ଦ କରିଦିଅନ୍ତେ, କ୍ୟାଣ୍ଡିଡ଼େଟ୍ମାନେ ତାଙ୍କ ଦୁଇ ଚାରି ଜଣ ସହଯୋଗୀ ଧରି ବୁଲନ୍ତେ, ଗୋଟେ ବଢ଼ିଆ ହୁଅନ୍ତା, ବଢ଼ିଆ ବାତାବରଣ ହୁଅନ୍ତା। ମୁଁ ଆଶା କରୁଛି ଇଲେକ୍ସନ୍ କମିଶନର କଟକଣା କରିବେ, ଏ COVID-19 ପାଇଁ ମିଟିଂ ଫିଟିଂ ରାଲି ଘେର ଉପରୁ ଏସବୁ ହେବନି, ସାଧାସିଧା ଯାଇ ଭୋଟ୍ ଭିକ୍ଷା କରିବେ, ଲୋକେ ତାଙ୍କ ମତ ଦେବେ, ଖୁବ୍ ଭଲ ହେବ।